ଡିଜିଟାଲ ସ୍ୱପ୍ନ ଇଏ କ'ଣ ଦେବେ, ଇଏ କ'ଣ ଦେଖେଇବେ? ଡିଜିଟାଲ ସ୍ୱପ୍ନ ଏଥର ଯେଉଁପରି ଭାବେ ବଜେଟ୍ ପେଶ କରିଛନ୍ତି ଦେଶ ପାଇଁ, ଏଗୁଡ଼ାକ ଦିନରେ ଡାଲଥିନ ଦେଖେଇବା କଥା। ଗରିବ ମଧ୍ୟବିତ୍ତ ଲୋକଙ୍କ ପାଇଁ କିଛି ନାହିଁ, ଗୋଟେ ଭଲ କରିଛନ୍ତି ଡିଜିଟାଲ ସ୍ୱପ୍ନ ଦେଖାଉଛନ୍ତି। ଏ ଗାଁ ଗହଳିରେ ରାସ୍ତା ନାହିଁ, ପାହାଡ଼ ପର୍ବତରେ ଯେଉଁ ଗାଁ ଅଛି ରାସ୍ତା ନାହିଁ, ନଦୀ ସେପଟେ ଯେଉଁ ଗାଁ ଅଛି ରାସ୍ତା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ସ୍କୁଲ ନାହିଁ, ଲୋକ 10-15 କିଲୋମିଟର ଯାଉଛନ୍ତି, ଡାକ୍ତରଖାନାରେ ଷ୍ଟାଫ ନାହାନ୍ତି, ଡାକ୍ତର ANM ଫାର୍ମାସିଷ୍ଟ ନାହାନ୍ତି, ଇଏ କ'ଣ ଦେବେ, ଇଏ କ'ଣ ଦେଖେଇବେ? ଡିଜିଟାଲ ସ୍ୱପ୍ନ ଏଗୁଡ଼ାକ। ଚାଷୀ ମଧ୍ୟବିତ୍ତକୁ ମଧ୍ୟ କିଛି ମିଳିଲାନି ରିହାତି, ଚାଷୀ ହତାଶ, ମଧ୍ୟବିତ୍ତ ଲୋକ ହତାଶ। ଆପଣ ଦେଖିବେ ଭିତ୍ତିଭୂମି ଉନ୍ନତି ପାଇଁ ବହୁତ ଟଙ୍କା ରଖିଛି, ଟଙ୍କା ମାରି ଖାଇବା ପାଇଁ କି ଭିତ୍ତିଭୂମି ତୁମେ ଡେଭଲପ୍ କରେଇବ, କାହାର କରେଇବ? ତୁମେ ତ ଇଲେକ୍ଟ୍ରନ୍ ବିକ୍ରି କରିଦେଲ, ତୁମେ ତ ଷ୍ଟେସନ ବିକ୍ରି କରିଦେଲ, ତୁମେ ତ ହୋଟେଲ ବିକ୍ରି କରିଦେଲ, କାରଖାନା ବିକ୍ରି କରିଦେଲ, ପଇସା କମେଇଲ, 27,000 କୋଟି ଟଙ୍କା ତୁମ ଫଣ୍ଡ କରିଛ, ତୁମେ ହ୍ୱାଇଟ୍ରେ ଦେଖେଇଛ 6,000 କୋଟି, ବ୍ଲାକ୍ରେ ଏତିକି ଟଙ୍କା ରଖିଛ। ତେଣୁ ଘଟଣା ହେଉଛି 50 ଲକ୍ଷ ଘର ନିର୍ମାଣ କରି ହୁଏ 140 କୋଟି ଲୋକ ଭାରତ ବର୍ଷରେ, ତୁମେ 80 ଲକ୍ଷ ଘର କରିକି ବାଣ୍ଟିବ ସହରରେ, ଗାଁରେ ଫନିରେ ଘର ଭାଙ୍ଗିଛି, ବନ୍ୟାରେ ଘର ଭାଙ୍ଗିଛି, ଗୋଟାଏ ହେଇପାରିନି। ଏବଂ ଚାଷୀଙ୍କୁ ଡ୍ରୋନ୍ ଜରିଆରେ ସେ ଚାଷୀକୁ ଉନ୍ନତ କରିବା ପାଇଁ ଦେଖିବ ଲଜ୍ଜା ନାହିଁ, ଇଏ କ'ଣ ଗୁଡ଼ିକି ଉଡ଼େଇବ ନଠିଲେ ଅଲା ଯୁକ ବଢ଼ିଛି। କ'ଣ ଦେଶୀ ଛତା, ଏ ବିଦେଶୀ ଛତାରେ ଟାକ୍ସ ବଢ଼ିଛି, ଗହଣାରେ ବଢ଼ିଛି, ସ୍ମାର୍ଟ ମିଟରରେ ବଢ଼ିଛି, ଲାଉଡ଼ ସ୍ପିକରରେ ବଢ଼ିଛି, ହେଡ଼ଫୋନରେ ବଢ଼ିଛି, ସୋଲାର ସେଲ୍ରେ ବଢ଼ିଛି, ଇଲେକ୍ଟ୍ରୋନିକ ଖେଳନାରେ ବଢ଼ିଛି, ଖାଇବା ତେଲରେ ରେଟ୍ ବଢ଼େଇଛ, ତୁମେ ଟାକ୍ସ ବଢ଼େଇଛ ଅଲା ଯୁକେ। ଗରିବ ଲୋକଟା ଟିକେ ତେଲ ଲଗାଉଛି, ଟିକେ ଭଜା ଭଜିରେ ତେଲ ପକେଇ ଖାଉଛି, ରାଜ୍ୟ ବିଜେପିର କ'ଣ ଅଛି ଆଉ ତାଙ୍କର? ଏ ପଞ୍ଚାୟତରେ ତାଙ୍କ ପତା ରହିବନି, ଏ ନେତାଙ୍କର ଦେଖା ନାହିଁ, କେଉଁଠି ରାଜ୍ୟ ବିଜେପିର ନେତା କ'ଣ ଅଛି ସେ ଟେକିବେନି, ଏଗୁଡ଼ା ଅଲାଯୁକ କଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ କଥା କହିଛନ୍ତି ଯେ ଗରିବ ପାଇଁ ମଧ୍ୟବିତ୍ତ ପାଇଁ କିଛି ନାହିଁ, ଏଥିରେ କୌଣସି ଡେଭଲପମେଣ୍ଟ ପାଇଁ ନାହିଁ। ମୁଁ ଭାବିଲି ରେଳ ବିଭାଗରେ କିଛି ଦେବେ, କିଛି ନାହିଁ, ନିଯୁକ୍ତି ପାଇଁ କିଛି ନାହିଁ, କିଛି ନାହିଁ। ଏଟା ଯାହାକୁ କୁହାଯାଏ ଅଲାଯୁକ ବଜେଟ୍, ଦିନରେ ନଳିଥିନ ଦେଖାଇବା ସାଥିରେ ସମାନ।